ଇସ୍କନ ପ୍ରତିଷ୍ଠାତା ଶିଲା ପ୍ରଭୁପାଦଙ୍କ 125ତମ ଜନ୍ମ ବାର୍ଷିକୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ପ୍ରଧାନମନ୍ତ୍ରୀ କରିବେ ନୂଆ 125 ଟଙ୍କିଆ କଏନ୍ର ଉନ୍ମୋଚନ। ବିଶ୍ୱରେ କ୍ରିଷ୍ଣାଙ୍କ ଭକ୍ତି ଓ ଶିକ୍ଷାର ପ୍ରଚାର କରିଥିଲେ ଶିଲା ପ୍ରଭୁପାଦ। ଆମେରିକାରେ କରିଥିଲେ ବୃନ୍ଦାବନ ମନ୍ଦିରର ପ୍ରତିଷ୍ଠା। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। 8ଟି କାର୍ଯ୍ୟ ଦିବସ ସହ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଗୃହ କାର୍ଯ୍ୟ। ସରକାରଙ୍କୁ ଟାର୍ଗେଟ୍ ପାଇଁ ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ଆରମ୍ଭରୁ ଅଧିବେଶନ ହୋଇପାରେ ସରକାର। ଆଜିଠୁ ରାଜ୍ୟରେ ଲାଗୁ ହେବ ନୂଆ ଗାଇଡ୍ଲାଇନ୍। ସେପ୍ଟେମ୍ବର ମାସ ପାଇଁ କୋହଳ ହେଲା କଟକଣା। ରାତି 10ଟାରୁ ସକାଳ 5ଟା ଯାଏଁ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ବାହାଘର, ଅନ୍ତ୍ୟେଷ୍ଟିକ୍ରିୟା ଓ ବ୍ରତଘର ପାଇଁ 250 ଲୋକଙ୍କୁ ଅନୁମତି। ଧାର୍ମିକ, ରାଜନୈତିକ, ସାଂସ୍କୃତିକ ସମାବେଶ ଉପରେ ପୂର୍ବ କଟକଣା ବଳବତ୍ତର। କେବେ ଚେରା ହେବେ ଆଇନ ମନ୍ତ୍ରୀ ପ୍ରତାପ ଜେନା? ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ କୋର୍ଟଙ୍କ ରହିଛି ନିର୍ଦ୍ଦେଶ। ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି ରଖିଛି ବିଜେପି। ଇସ୍ତଫା ନ ଦେଲେ ବିଧାନସଭାରେ ପ୍ରତିବାଦ ଚେତାବନୀ। କୋରାପୁଟ ପଟାଙ୍ଗୀର ଓଡ଼ିଶା ସୀମା ସଙ୍କଟରେ ନନ୍ଦପୁର ବ୍ଲକର 8ଟି ଗାଁ ଉପରେ କବ୍ଜା କରିଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ର। ମ୍ୟାପ୍ ଓ ବାସ୍ତବତା ମଧ୍ୟରେ ନାହିଁ ତାଳମେଳ। ସ୍କୁଲଠାରୁ ଆରମ୍ଭ କରି ତହସିଲ ଅଫିସ ନିର୍ମାଣ କରିଛି ଆନ୍ଧ୍ର। ଗ୍ରାଉଣ୍ଡ ଜିରୋରେ ଟିମ୍ ଅର୍ବସ୍। ବାପା 1 ନମ୍ବରୀ, ପୁଅ 10 ନମ୍ବରୀ, ମାନସ ଦାସଙ୍କ ନାଁରେ ଆଉ 3 ହତ୍ୟା ଅଭିଯୋଗର ତଥ୍ୟ। ଶଙ୍ଖ ଉହାଡ଼ରେ ଦାଗି ବାପ ପୁଅ ହତ୍ୟା ଅଭିଯୁକ୍ତଙ୍କ ଶରଣରେ ବିଜେଡି ହେଭିୱେଟ୍। ହାତ ମାରିବାକୁ ସାହସ କରୁନି ପୁଲିସ। କାର୍ଯ୍ୟାନୁଷ୍ଠାନ ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ 10 ଆଦିବାସୀ ସଂଘ। ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ପରେ ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ସମ୍ବୋଧନ। କହିଲେ ଆଫଗାନିସ୍ତାନରେ ଆମେରିକାର ମିଶନ ସଫଳ। ଆଫଗାନିସ୍ତାନ ଲୋକଙ୍କୁ ସାହାଯ୍ୟ ପାଇଁ ଆମେରିକା ସର୍ବଦା ପ୍ରସ୍ତୁତ। ସେପଟେ ଚୀନ୍ଠାରୁ କଡ଼ା ପ୍ରତିଯୋଗିତାର ସମ୍ମୁଖୀନ ହେଉଥିବା କହିଲେ ବାଇଡେନ୍। ଏନ୍ଏମ୍ପିକୁ ନେଇ ପ୍ରଶ୍ନ ଉଠାଉଥିବା ବିରୋଧୀଙ୍କୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଜବାବ। ଦେଶର ହିତ ପାଇଁ କାମ କରୁଛି ମୋଦି ସରକାର। ଯୋଜନାରେ ପ୍ରତିବର୍ଷ 1.5 ଲକ୍ଷ କୋଟି ଟଙ୍କା ଉଠାଇବାକୁ ଲକ୍ଷ୍ୟ। ଏବଂ ଦେଶର ଅର୍ଥନୀତିକୁ ବଡ଼ ବୁଷ୍ଟ। ଭାରତର ଜିଡିପିରେ ରେକର୍ଡ ଅଭିବୃଦ୍ଧି। ପ୍ରଥମ ତ୍ରୈମାସିକରେ 20.1% ହାରରେ ବଢ଼ିଛି ଅର୍ଥବ୍ୟବସ୍ଥା। ଦ୍ରୁତ ଗତିରେ ଟ୍ରାକ୍ ଫେରୁଛି ଦେଶର ଅର୍ଥନୀତି।